नमस्कार आपन छन अर्गस अपडेट आपन स मो बिस्मि प्रथम हेडलाइंस आज ठो राज्यर 10 जिल्ला रे आरंभ हेबो नाइट कर्फ्यू। पश्चिम ओडिसा रो 7 एवं दक्षिण ओडिसा रो 3 जिल्ला रे लागू हेबो कटकणा। राती 10 रु सकाळ 5 जरूरी कार्य नथिले बाहर को बाहरबा मना। अनावश्यक भाबे घर बाहरले मामला रो चेतावनी। राज्य में लागू हेबनी दिन कर्फ्यू। द्वंद्व पर स्पष्टीकरण रखिले एसआरसी कहिले स्थिति नियंत्रणाधीन परिस्थिति उपर तीक्ष्ण नजर रखिछन्ते सरकार। डे कर्फ्यू नाही सूचना। बलांगीर कंटाबांजी पटेल कॉलोनी रे नाबालिका निखोज घटना। मासे परे भी पुलिस रो हाथ खाली। थाना को दौड़ी दौड़ी नंता हेलनी परिवार लोके। सहायता बदले पुलिस दुर्व्यवहार करुथिबा अभियोग। पिपिली रे रक्तमुखा बीजेडी कर्मे। निर्वाचनी प्रचार बेले बीजेपी नेत्री को धमक। गाली गुलज सह बीजेडी विरुद्ध रे किछि न कहिबा को धमक। न्याय पाई थानार दरस्त हेले बीजेपी नेत्री। थाना रे दंपती को पुलिस रो 3 डिग्री अभियोग। ब्रह्मपुर एसपी को फरार हेले महिला। न्याय प्रदान सह स्वामी को छाड़ीबा को निवेदन। मां बापा को माड़ मरथिबा मिथ्या अभियोग करथले ससुर घर लोके। डीजीपी मुखपात्र साजिंट कि प्रमिला मल्लिक अभियुक्त मंत्री और विधायकों निज तरफ देले क्लीन चिट। बयान को नहीं विरोधी उठाइले प्रश्न। लेखाश्री कहले गैंगस्टर और अपराधी दल पलटि बीजेडी। सीएजी रिपोर्ट खोलला सरकार दुर्नीतिर खाता। चाष शिल्प विद्युत और औषध किणाबिकारे घोटार गंध। जांच नक विभिन्न संस्था को अनुग्रह। आदाय हो पारे 1066 कोटी राजस्व। काटबू किंतु लगे रास्ता निर्माण ना रे मृत्यु को बाट कोटे काटी। 29 लाख लगे राज्य सरकार। गृह मंत्री उत्तर को नहीं उद्वेग। ताति मिलला सामान्य आश्वस्ति। राजधानी भुवनेश्वर समेत अनेक स्थान रे वर्षा। आनंदपुर रे भांगा बड़ बड़ गछ। पारादीप अस्तरंग तालचेर कुआपथर वर्षा। देखिबा संपूर्ण खबर। ओडिसा रो 10 जिल्ला रे लागू हेबो नाइट कर्फ्यू। कोरोना संक्रमण दिनक दिन पुणी बढ़ुथिबा बेले 10 जिल्ला रे नाइट कर्फ्यू कटकणा जारी करछन्ते राज्य सरकार। ए जिल्ला गुडीक मध्यरे रहिछि सुंदरगढ़, झारसुगुडा, संबलपुर, बरगढ़, बलांगीर, नुआपड़ा, कलाहांडी, नवरंगपुर, मालकानगिरी एवं कोरापुट। राति 10 रु सकाळ 5 टा जाय बलवत्त रहिबो नाइट कर्फ्यू कटकणा। तेबे कर्फ्यू समय रे मेडिकल किंबा अन्य इमर्जेंसी रे लोके जातायात करिपारिबे। डाक्तर, मेडिकल एवं पारामेडिकल स्टाफ को कार्य जारी रहिबो। जरूरीकालीन स्वास्थ्य सेवा रे थिबा कर्मचारी एवं एम्बुलेंस सेवा जारी रहिबो। बिजुली, अग्निशम सेवा, टेलीकम, जल जोगाण, रेलवाई, विमान सेवा एवं जातायात सुविधा जारी रहिबो। परिचय पत्र देखाई आईटी फास्ट जातायात करिपारिबे। समस्त शिल्पायन यूनिट, निर्माण कार्य, मेडिसिन दुकान खोला रहिबो बोली जहां सूचना रहिछे। तबे संपर्कित अधिक सूचना पे आम सहित सुंदरगढ़ फोन लाइन रे जोड़ना प्रतिनिधि सागर पटनायक। सागर, 10 जिले रे लागू हेबो नाइट कर्फ्यू एवं सुंदरगढ़ मध्ये सेइथरे आसुची। सबटर बड़ कथा होउची जे भली भाबरे कोरोना रो द्वितीय लहर ताकुरे समस्त एक प्रकार चिंतित अछंते भावित मध्ये अछंते। तबे कि भले छटा स्थिति देखंतु। प्रथमे जेतेले छत्तीसगढ़ रे भयावह स्थिति सृष्टि होउची कोरोना रो, तापरे सीमांतवर्ती जिल्ला गुड़ी करे वर्तमान नाइट कर्फ्यू लागू करा जायछि। एवं सुंदरगढ़ रो तीनोटी ब्लॉक छत्तीसगढ़ सीमा को लागी के रहिछि। एवं एही तीनोटी ब्लॉक रे जेपरी लोकंकर जीवा आसीबा कम हो एवं रात्रिरे मध्ये चलाचल कम हो से नै व्यापक पदक्षेप जिला प्रशासन पक्षरु मध्ये ग्रहण करा जायछि। तबे सुंदरगढ़ जिला जदि कथा कहबा अधिकांश अंचल रे राति 10 रु 5 भितरे लोके सते बाहर को बाहरन्तनि कि जीवा आसीबा एतटा हुएनि। तेणु कोरोना आक्रांत को संख्या कमाइबारे एही पदक्षेप केते दूर युक्तियुक्त हबो बा केते दूर सफल हबो से नै समस्तंकर नजर रहिछि। एवं छत्तीसगढ़ रु सुंदरगढ़ को जेतेबेले लोकंकर जीवा आसीबा को आहुरी केमती कमे दिया जाय परिबो एनी एक प्रकार दाबी सृष्टि होउछि लोकंक मध्यरे। सागर, साधारण जनता को केते दूर स्वागत करछन्ति काहेकि ना आमे या पूर्वर मध्ये देखि छै जेतेबेले या पूर्वर जेतेबेले आसेथिला कोरोनार प्रथम लहर समस्त केउना केउ भयभीत थिले। सेतेबेले जेतेबेले लागू होइथिला कर्फ्यू अनेक लोक मध्ये आमे देखि छै से अमानिया होइ बाहरे बुलाबुली करथिले तार चित्र मध्ये सामना को आसी छै। तबे द्वितीय लहर
କେଉଁଟା କେଉଁଟା ସମସ୍ତଙ୍କୁ ଭୟ କରିଛି, ଯେଉଁଥିପାଇଁ କି ସେକେଣ୍ଡ ଅର୍ଥାତ୍ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଗଲାଣି। ତେବେ ଆଗାମୀ ଦିନରେ ଯଦି ସେମାନେ ଅମାନିଆ ହୋଇ ବାହାରେ ବୁଲାବୁଲି କରିବେ, ହୁଏତ ଲକ୍ଡାଉନ୍ ମଧ୍ୟ ହୋଇପାରେ। ତେବେ ଏହାକୁ ଦୃଷ୍ଟିରେ ରଖି ସାଧାରଣ ଜନତା କେତେ ଦୂର ଏହାକୁ ସ୍ୱାଗତ କରୁଛନ୍ତି? ଦେଖନ୍ତୁ, ପ୍ରଥମ ଲହର ପରେ ଧୀରେ ଧୀରେ ଲୋକଙ୍କ ମଧ୍ୟରେ କରୋନାକୁ ନେଇ, କରୋନା କଟକଣାକୁ ନେଇ ଏକ ପ୍ରକାର ଭୟ କମିବାରେ ଲାଗିଥିଲା ଏବଂ ଲୋକେ ଅମାନ୍ୟ ଭାବରେ ମାସ୍କ ନ ପିନ୍ଧି ସୋସିଆଲ ଡିଷ୍ଟାନ୍ସକୁ ବା ସାମାଜିକ ଦୂରତ୍ୱକୁ ସେମାନେ ଧ୍ୟାନ ନ ଦେଇ ବୁଲାବୁଲି କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦ୍ୱିତୀୟ ଲହର ଆସିଛି ଏବଂ ଯଦି କହିବା ଛତିଶଗଡ଼ର ଯେଉଁଭଳି ଭାବରେ ଭୟାବହ ପରିସ୍ଥିତି ସୃଷ୍ଟି ହେଉଛି, ତାକୁ ଦେଖି ନିଶ୍ଚିତ ଭାବରେ ଲୋକେ ସଚେତନ ହେଉଛନ୍ତି। କିନ୍ତୁ ଯେତେବେଳେ ଦିନ ବେଳା ଲୋକେ କିଛି ଲୋକ ମାନୁନାହାନ୍ତି, ତାଙ୍କ ଉପରେ ଜିଲ୍ଲା ପ୍ରଶାସନ ବା ହଉ କି ପୋଲିସ ପ୍ରଶାସନ ହଉ, ତାଙ୍କ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଯାହା ଲୋକଙ୍କ ମଧ୍ୟରେ ମତ ସୃଷ୍ଟି ହେଉଛି। ନେତରେ ସାଗର, ଆଜିଠୁ ରାଜ୍ୟର 10 ଜିଲ୍ଲାରେ ଆରମ୍ଭ ହେବ ନାଇଟ୍ କର୍ଫ୍ୟୁ। ପଶ୍ଚିମ ଓଡ଼ିଶାର 7 ଏବଂ ଦକ୍ଷିଣ ଓଡ଼ିଶାର ସୂଚନା ଯାହା ରହିଛି କି 3 ଜିଲ୍ଲାରେ ଲାଗୁ ହେବେ କଟକଣା। ବହୁତ ବହୁତ ଧନ୍ୟବାଦ ସାଗର ଆପଣ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ରାଜ୍ୟରେ ଲାଗୁ ହେବନି ଦିନ କର୍ଫ୍ୟୁ। ଦିନରେ କର୍ଫ୍ୟୁ ଲାଗୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ପରେ ସ୍ପଷ୍ଟୀକରଣ ରଖିଲେ ଏସ୍ଆର୍ସି। ଦିନରେ କର୍ଫ୍ୟୁ ଲାଗୁ ହେବନି କହିଲେ ସ୍ୱତନ୍ତ୍ର ରିଲିଫ୍ କମିଶନର। ରାଜ୍ୟରେ କରୋନା ସ୍ଥିତିରେ ଏବେ ନିୟନ୍ତ୍ରଣରେ ରହିଛି, ସରକାର କରୋନା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଦିନ କର୍ଫ୍ୟୁ ନେଇ କୌଣସି ଯୋଜନା ନାହିଁ, ସମସ୍ତେ କୋଭିଡ୍ ନିୟମ ମାନି ଚାଲନ୍ତୁ ବୋଲି ଏସ୍ଆର୍ସିଙ୍କ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବଲାଙ୍ଗୀର କଣ୍ଟାବାଞ୍ଜି ଥାନା ପଟେଲ କଲୋନୀର ଆଦିବାସୀ ନାବାଳିକା ଲିଜାରାଣୀ ଧାରୁଆ ନିଖୋଜ ଘଟଣା। ଘଟଣାର ମାସେ ପରେ ମଧ୍ୟ ପୋଲିସର ହାତ ଖାଲି। ଲିଜାରାଣୀଙ୍କ ମା ବାରମ୍ବାର ଥାନାକୁ ଦୌଡ଼ିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଅନ୍ୟପକ୍ଷେ ପୋଲିସ ସହାୟତା ବଦଳେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ତେବେ ଗୋଟିଏ ପଟେ ସ୍ୱାମୀ ପକ୍ଷାଘାତରେ ଆକ୍ରାନ୍ତ ହୋଇଥିବା ବେଳେ ଝିଅ ନିଖୋଜ ଘଟଣା ଲିଜାରାଣୀଙ୍କ ମାଆଙ୍କୁ ଅସହାୟ କରିଛି। ବିଭିନ୍ନ ସମୟରେ ଥାନାକୁ ଯାଇ ଗୁହାରି ଜଣାଇଥିଲେ ପୋଲିସର ଦୁର୍ବ୍ୟବହାର ସହିବାକୁ ପଡ଼ୁଛି ବୋଲି ସେ ଅଭିଯୋଗ କରିଛନ୍ତି। ପୋଲିସ ଝିଅକୁ ଉଦ୍ଧାର ନକଲେ ଆଗାମୀ ଦିନରେ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ କରିଛନ୍ତି। ଏନେଇ କଣ୍ଟାବାଞ୍ଜି ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ମୁଇଁ ତାର୍ ସାଙ୍ଗେ ପଚାରାମି, ହେଁ ରେ ରିଆ ତୁଇ ଲିଜା ଯେ ରେ ବୋଇନି ଯେ, ସେ କହିଲା କି ନେଇ ତମର ନଡ଼ି ତ ଗଲା ନ ମ୍ୟାଡ଼ମ୍ ଉପରେ ଗଲା ନା ଆଣ୍ଟି ବୋଇଲା। ତାପରେ ମୁଇଁ ବୋଇନି କିନି ନେଇ ତ ନି ଆବାର ବୋଇନି, ଆଉ ସବୁ ସାଙ୍ଗ ସାଥି ବନ୍ଧୁ ବାନ୍ଧବ ସବକେ ଖୋଜାଖୋଜି କନି, ଖୋଜାଖୋଜି କଲା ପରେ କାହାର ଘରେ ବି ମୁଇଁ ନେଇ ପାଏନି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଜଣେ ପ୍ରତିନିଧି ପୁଲେଶ୍ୱର ହଂସ ଅଛନ୍ତି। ପୁଲେଶ୍ୱର, ମାସେ ପରେ ବି ପୋଲିସର ହାତ ଖାଲି, ଯାହା ସୂଚନା ମଧ୍ୟ ଆସିଛି କି ବଲାଙ୍ଗୀର କଣ୍ଟାବାଞ୍ଜି ପଟେଲ କଲୋନୀର ନାବାଳିକା ନିଖୋଜ ଘଟଣା। ସବୁଠାରୁ ବଡ଼ କଥା, ତାଙ୍କ ଯିଏ ନାବାଳିକା ଯିଏ ଅଛନ୍ତି, ଯିଏ ନିଖୋଜ ଅଛନ୍ତି, ମାସେ ହୋଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାଙ୍କର କୌଣସି ପତା ପାଉନି। କିନ୍ତୁ ତାଙ୍କ ମା ଯେତେବେଳେ ପୋଲିସ ପାଖକୁ ଯାଉଛନ୍ତି, ଅଭିଯୋଗ କରୁଛନ୍ତି ବାରମ୍ବାର, ତାଙ୍କୁ ଦୁର୍ବ୍ୟବହାର କରୁଥିବା ଘଟଣା ସାମ୍ନାକୁ ଆସୁଛି, ଅର୍ଥାତ୍ ସେ ନିଜେ ମଧ୍ୟ କହିଛନ୍ତି। ପୋଲିସର ଏକ ପ୍ରକାର କାର୍ଯ୍ୟ ଦେଖନ୍ତୁ, କଣ୍ଟାବାଞ୍ଜି ହେଉଛି, ପୂର୍ବରୁ ମଧ୍ୟ ଅନେକ ନାବାଳିକା ମାନେ ନିଖୋଜ ଅଛନ୍ତି, କିନ୍ତୁ କଣ୍ଟାବାଞ୍ଜି ପୋଲିସର ହାତ ଖାଲି ପଡ଼ିଛି। ଏଠାରେ 5T ଯୋଜନା ଯେଉଁ ସରକାର କରିଛନ୍ତି, ତାହା ଏଠାରେ ଅଣଦେଖା କରାଯାଉଛି। ଗରିବ ଲୋକମାନଙ୍କୁ କି ସହାୟତା କରୁନାହାନ୍ତି। ଜଣେ ଦେଖନ୍ତୁ, ନାବାଳିକା ଜଣେ ଦୀର୍ଘ 1 ମାସରୁ ଅଧିକ ହେଲା ସେ ନିଖୋଜ ହେବାର ସେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟାବାଞ୍ଜି ପୋଲିସର ହାତ ଖାଲି ପଡ଼ିଛି। ବିଭିନ୍ନ ସମୟରେ ମହିଳା ଯୋଉ ପୀଡ଼ିତ ମା ଜଣ କଣ୍ଟାବାଞ୍ଜି ଥାନାକୁ ଯାଇଛନ୍ତି ଏବଂ ସେଠାରେ ସେ ବିଭିନ୍ନ ପୋଲିସ ଅଧିକାରୀଙ୍କ ଦୁର୍ବ୍ୟବହାର କରୁଥିବା ସେ ଅଭିଯୋଗ କରିଛନ୍ତି। ପୋଲିସର ଜଣା ପାଇଁ ଚାହିଁବେ, ଏ ଘଟଣା ପରେ ପୋଲିସର ପ୍ରତିକ୍ରିୟା କିଛି ମିଳିପାରିଛି କି? ଦେଖନ୍ତୁ, ପୋଲିସକୁ ସହିତ ଆମେ କଣ୍ଟାବାଞ୍ଜି ପୋଲିସ ସହିତ ଯୋଗାଯୋଗ କରିଥିଲୁ, ସେ କ୍ୟାମେରା ସାମ୍ନାରେ କହିବାକୁ ମନା କରିଦେଇଛନ୍ତି, ସଫା କରିଦେଇଛନ୍ତି। ପୋଲିସର ତାଙ୍କ ମା ମଧ୍ୟ ସିଧାସିଧା କହୁଛନ୍ତି କି ଯଦି ମୋ ଝିଅକୁ ଉଦ୍ଧାର ନ କରାଯାଏ ତେବେ ଆଗାମୀ ଦିନରେ ସେ ଆତ୍ମହତ୍ୟା କରିବେ, ତେବେ ତାର ଦାୟୀ ରହିବ କିଏ? ଦେଖନ୍ତୁ, ସେଥିପାଇଁ କଣ୍ଟାବାଞ୍ଜି ପୋଲିସ ଦାୟୀ ରହିବ। ସେ ବିଭିନ୍ନ ସମୟରେ ବିଭିନ୍ନ ଥାନାକୁ ମଧ୍ୟ ଯାଇଛନ୍ତି, ଏସ୍ପି ବଲାଙ୍ଗୀର ଏସ୍ପି ପାଖକୁ ମଧ୍ୟ, ଆରକ୍ଷୀ ଅଧିକାରୀଙ୍କ ପାଖକୁ ଯାଇଛନ୍ତି ସେ ପୀଡ଼ିତାର ମା, କିନ୍ତୁ ସେଠାରେ ସେ ନିରାଶ କରିଛି। ତାଙ୍କୁ ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳିଲେ
ସେ ଆତ୍ମହତ୍ୟା କରିବେ ବୋଲି ଆସନ ଗତକାଲି ସେ ସୂଚନା ଦେଇଥିଲେ ଗଣମାଧ୍ୟମକୁ। କିନ୍ତୁ ପୋଲିସର ସବୁଠାରୁ ବଡ କଥା ହଉଛି ପୋଲିସର ଏଭଳି ମନମାନି କାହିଁକି କାହିଁକି ସେ ତାର କାର୍ଯ୍ୟାନୁଷ୍ଠାନ ସଠିକ୍ ଭାବେ କରୁନି। ଦେଖନ୍ତୁ କଣ୍ଟାବାଞ୍ଜି ଥାନାରେ ଅନେକ ଥର ଯାଇଛନ୍ତି, ସେ ପୀଡ଼ିତାର ତାର ଯୋଉ ମା ମଧ୍ୟ ଅନେକ ଥର ଯାଇଛନ୍ତି, ତା ପୁଅ ମଧ୍ୟ ଅନେକ ଥର ଯାଇଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ ଧମକାଉଥିବା ମଧ୍ୟ ସେ ପୀଡ଼ିତାର ମା ଅଭିଯୋଗ କରିଛନ୍ତି। ନିହାତି ଭାବରେ ଯାହା ସୂଚନା ମଧ୍ୟ ଆସିଛି କି ମାସେ ପରେ ବି ପୋଲିସର ହାତ ଖାଲି ରହିଛି ଏବଂ ତାଙ୍କ ମା ମଧ୍ୟ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ପରିବାର ଲୋକେ ମଧ୍ୟ ଯାହା ଅଭିଯୋଗ ଆଣୁଛନ୍ତି କି ସହାୟତା ବଦଳରେ ପୋଲିସ ଦୁର୍ବ୍ୟବହାର କରୁଥିବା ତାଙ୍କ ମା ମଧ୍ୟ କହୁଛନ୍ତି। ବହୁତ ଧନ୍ୟବାଦ ପୋଲିସ ଷ୍ଟୋର ଆପଣ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ବନଖଣ୍ଡା ଟାଙ୍ଗି ବନାଞ୍ଚଳ ଅଧୀନସ୍ଥ ନିରାକରପୁର ଅଞ୍ଚଳରେ ଦନ୍ତା ହାତୀ ଆତଙ୍କ ଲୋକେ ଭୟଭୀତ। ତେବେ ନିରାକରପୁର ଅଞ୍ଚଳରେ କଲେଜ ଛକ, ରାମ ମନ୍ଦିର ଏବଂ ଷ୍ଟେସନ ନିକଟରେ ଦନ୍ତା ହାତୀ ସନ୍ଧ୍ୟା ସମୟରେ ନିକଟସ୍ଥ ଚିତ୍ରକୂଟ ଜଙ୍ଗଲରୁ ଜନବସତି ଆଡ଼କୁ ପଳାଇ ଆସିବାରୁ ଲୋକମାନେ ହାତୀକୁ ଦେଖି ଭୟଭୀତ ହୋଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ହାତୀକୁ ଜଙ୍ଗଲ ମଧ୍ୟକୁ ତଡ଼ିବାକୁ ଚେଷ୍ଟା ଜାରି ରଖିଛନ୍ତି। ପିପିଲିରେ ରକ୍ତମୁଖା ବିଜେଡି କର୍ମୀ, ନିର୍ବାଚନୀ ପ୍ରଚାର ସମୟରେ ବିଜେପି ମହିଳା ନେତ୍ରୀଙ୍କୁ ଧମକ ଦେଲେ ବିଜେଡି ସମର୍ଥକ। କୋଠାବାଡ଼ ପଞ୍ଚାୟତର ପୁରୁଣା ଡେଲାଙ୍ଗ ଅଞ୍ଚଳରେ ବିଜେପି ନେତ୍ରୀ ଅର୍ଚ୍ଚନା ଦାସ ଏବଂ ସୁଭାଷିନୀ ପୃଷ୍ଟି ପ୍ରଚାର କରୁଥିଲେ। ଏହି ସମୟରେ ଚାରିଜଣ ବିଜେଡି ସମର୍ଥକ ବାଇକ୍ରେ ଆସି ବିଜେଡି ବିରୋଧରେ କିଛି ନ କହିବା ପାଇଁ ଧମକ ଦେଇଥିଲେ। ଏହା ସହ ମହାରଥୀଙ୍କ ପରିବାର ବିଷୟରେ କିଛି ନ କହିବାକୁ କହିଥିଲେ। ବିଜେଡି କର୍ମୀମାନେ ବିଜେପି ମହିଳା ନେତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିବାକୁ ଧମକ ଦେଇଥିଲେ, ଯାହାକୁ ନେଇ ଡେଲାଙ୍ଗ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦୁଇ ବିଜେପି ନେତ୍ରୀ। ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସାମିଲ କରିବା ପାଇଁ ବିଜୁ ଜନତା ଦଳର ମୁଖିଆ ଆହ୍ୱାନ କରୁଥିବା ବେଳେ ବିଜେଡିର ଗଣ୍ଡାଗଣ୍ଡା ନେତା ଏବଂ ମନ୍ତ୍ରୀଙ୍କ ନାଁରେ ହତ୍ୟା, ଆକ୍ରମଣ ଏବଂ ବୋମା ମାଡ଼ ପରେ ଅଭିଯୋଗ ରହିଛି। ସେ ମହାଙ୍ଗର ଡବଲ ମର୍ଡର ହେଉ ଅବା ପରି ଅପହରଣ ଏବଂ ହତ୍ୟା କିମ୍ବା ଧର୍ମସ୍ଥଳରେ ସୂଚନା ଅଧିକାର କର୍ମୀଙ୍କ ଉପରେ ବୋମା ମାଡ଼, ସବୁଥିରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତିର ଅଭିଯୋଗ ଆସିଛି। ଏହି ଘଟଣାରେ ଡିଜିପି ମୁହଁ ଖୋଲୁନଥିବା ବେଳେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କିନ୍ତୁ ସମସ୍ତଙ୍କୁ ଦେଇଛନ୍ତି କ୍ଲିନ୍ ଚିଟ୍, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ମହାଙ୍ଗା ଡବଲ ମର୍ଡର, 13 ନମ୍ବର ଅଭିଯୁକ୍ତ ତାଲିକାରେ ମନ୍ତ୍ରୀ ପ୍ରତାପ ଜେନା। କେସର ସ୍ଥିତି ନେଇ ପଚାରିଲେ ଡିଜିପିଙ୍କ ମୁହଁରେ ତୁଣ୍ଡି, ହେଲେ 302 ଦଫା ଲାଗିଥିବା ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପ୍ରମିଳା ମଲ୍ଲିକଙ୍କ କ୍ଲିନ୍ ଚିଟ୍। ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନାଁରେ ଆର୍ଟିଆଇ କର୍ମୀଙ୍କୁ ବୋମା ମାଡ଼ କରିବାର ଷଡ଼ଯନ୍ତ୍ର ଅଭିଯୋଗ। ମୁହଁ ଖୋଲୁନାହାନ୍ତି ଖୋଦ ବିଧାୟକ ପ୍ରଣବ ବଳବନ୍ତ ରାୟ, ହେଲେ ତାଙ୍କୁ ବି କ୍ଲିନ୍ଚିଟ୍ ଦେଲେ ପ୍ରମିଳା ମଲ୍ଲିକ। ପରି ଅପହରଣ ଓ ହତ୍ୟାକାଣ୍ଡ ଘଟଣାରେ ବିବାଦରେ ମନ୍ତ୍ରୀ ଅରୁଣ ସାହୁ, ହେଲେ ତାଙ୍କୁ ବି କ୍ଲିନ୍ଚିଟ୍। ନିଜ ଦଳର ନେତାଙ୍କୁ ଏମିତି କ୍ଲିନ୍ଚିଟ୍ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ତଥା ବିଝାରପୁରର ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ଆଉ ପ୍ରମିଳା ମଲ୍ଲିକଙ୍କ ଏପରି ବୟାନକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ଆଉ ପ୍ରମିଳାଙ୍କ ଏପରି ବକ୍ତବ୍ୟକୁ ନେଇ ତାଙ୍କୁ ସମାଲୋଚନା କରିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ କହିଛନ୍ତି ପ୍ରମିଳା 700 କୋଟି ଟଙ୍କାର ଡାଲି ହଜମ କରିଦେଲେ, ଆଉ ତାଙ୍କ ପାଇଁ ଏହା ଛୋଟ ଘଟଣା ହୋଇପାରେ। ବିଜୁ ଜନତା ଦଳ ଏବେ ଅପରାଧୀ ଓ ଗ୍ୟାଙ୍ଗଷ୍ଟରଙ୍କ ଦଳରେ ପରିଣତ ହୋଇଗଲାଣି। କୌଣସି ଜାଗାରେ ବିଧାୟକ ମାନଙ୍କର ନାହିଁ ସମ୍ପୃକ୍ତି ନାହିଁ, କିଏ କାହା ନାଁ ଏଫଆଇଆର୍ରେ ଲେଖିଦେଲେ ସେ ବିଧାୟକ ମାନଙ୍କର ସମ୍ପୃକ୍ତି ଆସିଯିବ ନାହିଁ, ଇନକ୍ୱାରୀ ହବ, ଉଚ୍ଚସ୍ତରୀୟ ଇନକ୍ୱାରୀ ହେଉଛି, ଉଚ୍ଚସ୍ତରୀୟ ଇନକ୍ୱାରୀରେ ସେମାନଙ୍କର ନାଁ ନାହିଁ, ସେମାନେ ନିର୍ଦ୍ଦୋଷ, ଅଯଥା ତାଙ୍କୁ ଟାଣି ଗୋଟାରି ପୁରାଯାଉଛି। କହିଥିଲେ ଯେ ମହାଙ୍ଗାର ଯୋଉ ହତ୍ୟା ହେଲା ଏଇଟା ଛୋଟ କଥା, ପ୍ରତାପ ଜେନାଙ୍କ ସମ୍ପୃକ୍ତି ଛୋଟ କଥା, ପରି ହତ୍ୟାକାଣ୍ଡ ଛୋଟ କଥା, ନିଶ୍ଚିତ ଭାବରେ ତାଙ୍କୁ ଛୋଟ କଥା ଏଗୁଡ଼ା ଲାଗିବ। ଯିଏ 700 କୋଟି ଟଙ୍କାର ଡାଲି ଚୋରି କରି ଖାଇକି ହଜମ କରିଦେଲା ତାକୁ ତ ଏ କଥା ଛୋଟ ହିଁ ଲାଗିବ। ଯେଉଁ ଦଳରେ ବିଧାୟକ ମନ୍ତ୍ରୀମାନେ ପିଲାଙ୍କର ହତ୍ୟା କରି ତାଙ୍କ ଅଙ୍ଗ ତସ୍କରୀ କରୁଛନ୍ତି ତାଙ୍କୁ ତ ଏଗୁଡ଼ା ଛୋଟ କଥା ଲାଗିବ।
ଯେଉଁ ରାଜ୍ୟରେ ଶାସକ ଦଳର ନେତା ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଦଳୀୟ ଆଧାରରେ ଚୋରି କରିବା ପାଇଁକି ଲୋକଙ୍କୁ ଟ୍ରକ୍ ଚାପି ଦେଉଛନ୍ତି ଦିନ ଦୁଇପରେ, ତାଙ୍କୁ ତ ଏଗୁଡ଼ା ଛୋଟ କଥା ଲାଗିବ। ତେଣୁ ବିଜୁ ଜନତା ଦଳ ଆଉ ଗୋଟେ ରାଜନୈତିକ ଦଳ ହେଇକି ନାହିଁ, ଇଏ ଅପରାଧିକ ଦଳ ହେଇଗଲାଣି, ଗୋଟେ ଗ୍ୟାଙ୍ଗ ହେଇଗଲାଣି, ମାଫିଆ ହେଇଗଲାଣି, ଗ୍ୟାଙ୍ଗଷ୍ଟର ଏମାନେ ପାଲଟିଲେଣି, ଏମାନେ ଯେଉଁ ସ୍ତରକୁ ଗଲେଣି ତାଙ୍କଠୁ ମୁଁ ଭାବୁଛି ଯେ ତାଙ୍କର ମନ୍ତବ୍ୟ ଓଡ଼ିଶାବାସୀ କିଛି ଗୁରୁତ୍ୱର ସହ ନବା କଥା ନୁହେଁ। ପ୍ରମିଳା କେମିତି ଜାଣିଲେ ମନ୍ତ୍ରୀ ଓ ବିଧାୟକ ମାନେ ନିର୍ଦ୍ଦୋଷ ବୋଲି? ମନ୍ତ୍ରୀ ଓ ବିଧାୟକଙ୍କୁ କ୍ଲିନ୍ ଚିଟ୍ ଦେବା ପଛରେ କଣ ରହିଛି ରହସ୍ୟ? ଡିଜିପି ମୁହଁ ଖୋଲୁନଥିବା ବେଳେ ପ୍ରମିଳାଙ୍କ ମୁହଁରୁ ଏପରି ବାର୍ତ୍ତା କଣ ସନ୍ଦେଶ ଦେଉଛି? ଆଉ ପ୍ରମିଳାଙ୍କ ଏପରି ବୟାନକୁ ନେଇ ତାଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। 21 ବର୍ଷ ଭିତରେ ଶାସକ ଦଳଙ୍କ ବିରୁଦ୍ଧରେ ଯେଉଁଠି ଯେମିତି ଯାହା ଏତଲା ହେଇଛି, ସିଏ ଗଣଦର୍ଶନ ହଉ କିମ୍ବା ଅନ୍ୟ କୌଣସି ଦୁର୍ଦ୍ଦେଶ ହେଉଛି, କେବେ ଗୋଟିଏ ଦୃଷ୍ଟାନ୍ତ ଦେବେ କି? କିଏ ଯେତେବେଳେ ଇନକ୍ୱାରି କମିଶନ ହେଇଛି, କେତେଟା ଇନକ୍ୱାରି କମିଶନ ପ୍ଲେସମେଣ୍ଟ ହେଲାଣି, କେତେଟା ପ୍ଲେସମେଣ୍ଟ ହେଲାଣି, କିଛି ନାହିଁ। ତେଣୁ ଦେ ଆର୍ ଅଲ୍ ପ୍ରୋଟେକ୍ଟେଡ। ସିଏ ପ୍ରମିଳା ମଲ୍ଲିକ କିଏ ଯେ ଏଫଆଇଆର୍ରେ ନାଁ ଥିବା ଲୋକଙ୍କୁ ସିଏ କ୍ଲିନ୍ ଚିଟ୍ ଦେବେ? ଏବେ କ'ଣ ବିଜୁ ଜନତା ଦଳ ଡିଜିପିଙ୍କର ବି ଆଡ଼ଭାଇଜର୍ କରିସାରିଲେଣି କି ପ୍ରମିଳା ମ୍ୟାଡ଼ାମଙ୍କୁ? ମୋତେ ଲାଗୁଛି କେଉଁଠି ନା କେଉଁଠି, ଦେଖନ୍ତୁ, 13 ନମ୍ବରରେ ପ୍ରତାପ ଜେନା, ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁ, ଭାଇରାଲ୍ ହେଉଛି ଭିଡ଼ିଓ ଅନେକ MLA ମାନଙ୍କର, ତାହେଲେ ସେସବୁ ମିଛ। କେବଳ ଯାହାଙ୍କ ପାଖରେ ସତ୍ୟତାର ଲେସ୍ ମାତ୍ର ଚିହ୍ନ ନାହିଁ, ସେ ଯାହା କହିବେ ସତ୍ୟ। ତେଣୁ ବିଧାୟକ ତାଙ୍କ ଦଳ ହେଉଛି ଗୁଣ୍ଡା କରିବା ଦଳ, ଚୋରି କରିବା ଦଳ, ସବୁ କରିକିରି ଆମେ ଠିକ କରିଛୁ କହିବା ବାହାଦୁରିଆ ଅହଙ୍କାର ଦଳ ହେଉଛି ବିଜୁ ଜନତା ଦଳ। ମହଙ୍ଗା ଡବଲ ମର୍ଡର, ପରୀ ଅପହରଣ, ଆର୍ଟିଆଇ କର୍ମୀଙ୍କୁ ହତ୍ୟା, ଆର୍ଟିଆଇ କର୍ମୀଙ୍କ ଉପରେ ବୋମାମାଡ଼ ପରି ଘଟଣା ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି କରିଥିବା ବେଳେ ପ୍ରମିଳାଙ୍କ ଏପରି ବୟାନ ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଉପସ୍ଥାପନ ହେଲା ରାଜ୍ୟର ସିଏଜି ରିପୋର୍ଟ, ଯେଉଁଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପୋଳାପୋଳା ଦୁର୍ନୀତି ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ସେହିପରି ଅର୍ଥ ତୋଷାରପାତ, ସମ୍ପତ୍ତିର ଉପଯୁକ୍ତ ବିନିଯୋଗ ନକରି ପକାଇ ରଖିବା, ଅଯଥା ଖର୍ଚ୍ଚ ଆଦିକୁ ଭାରତର ମହାଲେଖା ନିୟନ୍ତ୍ରଣ ତଥା ମହାସମୀକ୍ଷକ ଧରିଛନ୍ତି। ସିଏଜି ରିପୋର୍ଟ ଖୋଲିଦେଲା ରାଜ୍ୟ ସରକାରଙ୍କ ଦୁର୍ନୀତିର ପୋଲ। କୃଷକ କଲ୍ୟାଣ, ଶିଳ୍ପ ପ୍ରତିଷ୍ଠା, ବିଦ୍ୟୁତ ଯୋଗାଣ, ଦକ୍ଷତା ବିକାଶ, ଔଷଧ କିଣା କ୍ଷେତ୍ରରେ ବ୍ୟାପକ ଘୋଟାଲା, ସରକାରୀ ଉଦ୍ୟୋଗ, ରାଜସ୍ୱ ଓ ଆର୍ଥିକ କ୍ଷେତ୍ରକୁ ନେଇ ପ୍ରସ୍ତୁତ ହୋଇଥିବା ରିପୋର୍ଟରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଥରେ ନଜର ପକାନ୍ତୁ ସିଏଜିଙ୍କ ରିପୋର୍ଟରୁ ମିଳିଥିବା ଏହି ତଥ୍ୟଗୁଡ଼ିକ ଉପରେ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନାର ପ୍ରଣୟନ କ୍ଷେତ୍ରରେ ବ୍ୟାପକ ଘୋଟାଲା ହୋଇଛି। ପ୍ରକଳ୍ପର ଆବଶ୍ୟକୀୟ ଗୁଣବତ୍ତାକୁ ଯାଞ୍ଚ ନକରି ତାଲିମ ପାଇଁ ଅନୁମୋଦନ ଦେବା ଯୋଗ୍ୟତା ନଥାଇ ସମ୍ପୃକ୍ତ ସଂସ୍ଥାଗୁଡ଼ିକୁ ଅଧିକ ମୂଲ୍ୟର ପ୍ରକଳ୍ପ ପ୍ରଦାନ, ପ୍ରକୃତ କାର୍ଯ୍ୟ ଦକ୍ଷତାକୁ ଯାଞ୍ଚ ନକରି ଅଧିକ କାର୍ଯ୍ୟ ଦକ୍ଷତା ରିପୋର୍ଟ ଦାଖଲ କରିଥିବା ସଂସ୍ଥାଗୁଡ଼ିକୁ ଅନୁଗ୍ରହ ଦେଖାଇଛି ଓର୍ମାସ। 3,30,00,000 ଟଙ୍କା ପାଇବାକୁ ଯୋଗ୍ୟ ଥିବା ଗୋଟିଏ PIକୁ ତାଲିମ ପ୍ରକଳ୍ପ ପାଇଁ ଓର୍ମାସ 6,60,00,000 ଟଙ୍କା ପ୍ରଦାନ କରିଥିବା ନେଇ ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି। ଏହିପରି ମାନ ନିର୍ଦ୍ଧାରଣ ନକରି 4 PIAର 76,34,00,000 ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଯାଇଛି। PIAଗୁଡ଼ିକ ପ୍ରାର୍ଥୀମାନଙ୍କୁ ଚାକିରି ଦେବାରେ ବିଫଳ ହେବା ସତ୍ତ୍ୱେ 2019 ସେପ୍ଟେମ୍ବର ସୁଦ୍ଧା ଏଭଳି ସଂସ୍ଥାକୁ 41,09,00,000 ଟଙ୍କା ଦିଆଯାଇଥିବା ନେଇ ସିଏଜି ରିପୋର୍ଟରେ ଉଲ୍ଲେଖ ରହିଛି। ଋଣ ଛାଡ଼ ନାଁରେ ଚାଷୀଙ୍କୁ ଚିରସ୍ଥାୟୀ ଭାବେ ଋଣଗ୍ରସ୍ତ କରୁଛନ୍ତି ରାଜ୍ୟ ସରକାର। କୃଷକଙ୍କୁ ପ୍ରଥମ ଋଣ ସୁଝିବା ପାଇଁ ପୁଣି ଦିଆଯାଉଛି ଋଣ, ତେଣୁ ପୁରୁଣା ଋଣ ପରିଶୋଧ ନିମନ୍ତେ ନୂଆ ଋଣ ମଞ୍ଜୁର କରିବା ଋଣ ପ୍ରଦାନର ବିଜ୍ଞ ଉପାୟ ନୁହେଁ ବୋଲି କହିଛନ୍ତି ସିଏଜି। କୃଷକଙ୍କ ମତ ନ ନେଇ କିଷାନ କ୍ରେଡିଟ୍ କାର୍ଡ ବ୍ୟବସ୍ଥା କରିଥିଲେ ରାଜ୍ୟ ସରକାର, କିନ୍ତୁ ଜଣେ ହେଲେ କୃଷକଙ୍କୁ କିଷାନ କାର୍ଡ ଦିଆଯାଇନଥିବା ଫଳରେ ରାଜ୍ୟ ରାଜକୋଷ ଉପରେ 17,43,00,000 ଟଙ୍କାର ଅତିରିକ୍ତ ବୋଝ ପଡିଲା। ସେହିପରି ନିର୍ଦ୍ଦିଷ୍ଟ ଅଞ୍ଚଳରେ ମରୁଡ଼ି ଘୋଷଣା ନକରିବା ଦ୍ୱାରା ପ୍ରଭାବିତ କୃଷକ ସହାୟତାରୁ ବଞ୍ଚିତ ହେଲେ ବୋଲି ସିଏଜି କହିଛନ୍ତି। ଏହା
सह बिजु गाँ गाड़ी योजनार असल चित्र को पदारे पकाई सीएज रिपोर्ट। 2014-2019 विभिन्न अव्यवस्था जो फेल मारी बिजु गाँ गाड़ी आउ रोड टैक्स और परमिट फी बाबद 67,91,00,000 टंका अनियमित भाव छाड़ कर राजस्व आदाय क्षेत्र में व्यापक अनियमितता टिकस और अण टिकस आदाय क्षेत्र में आकलन अभाव एवं कम कर लागू जो 51,122 मामलें 1,066,28,00,000 टंकार राजस्व हानि पंजीकृत हो 14,039 मालवाही गाड़ी और जत्रीवाही बस मालिकों ठार 13,29,00,000 टंकार मोटरजान टैक्स अतिरिक्त टैक्स एवं 26,58,00,000 टंकार फाइन आदाय करिबारे विफल होती राज्य सरकार। आम जो रिपोर्ट रे आम जहाँ लिखुचु आमर प्रथम कहवा कथा हूँ सरकार यार कग्निजेन्स नहीं कि सरकार प्रथम आक्शन नु सरकार जदि आक्शन ने ताहले पीएससी को जीवापाई पीएससी रे कौनसी प्यारार डिस्कशन रा आवश्यकता पड़े मोर तो एक्सपेक्टेशन रही बजे सबु जहाँ भी हमें लिखिचु सरकार ता पर कड़ा एक्शन नवा दरकार। केवल एति किनु है औषध और चिकित्सा उपकरण किनारे मध्य राज्य औषध निगम करिछि व्यापक अनियमितता 2016-2019 सरकारी स्वास्थ्य अनुष्ठान गुड़ी को मात्र 49% औषध और सामग्री जगाई ओएसएमसीएम तेणु धार्य परिमाण ठारु कम जोगाण जगु अतिरिक्त सामग्री और औषध स्वास्थ्य अनुष्ठान गुड़िक बजाररु चढ़ा दर रे किणबा को बाध्य होइछंती सेथिपाई राज्य राजकोषरु प्राय 98,12,000 टंका खर्च होइछि। सेहिपरी 2017 एप्रिल-2019 मे मध्यरे 4,18,00,000 टंकार औषध एक्सपायर होइजैतिला। सेपटे सीएजी रिपोर्ट रे सामना को आसीथिबा विभिन्न घोटाला को नै राज्य सरकार को विरोधी कड़ा समालोचना करथिबा बळे जवाब रखिछि शासक दल। जो विभाग रो कथा आसीछि सीएजी आखि देखेछि आंगुली निर्देश करै दैछि सेमानक विरुद्ध रे केबे विभाग चिठी खंडे लेखिछि कि लेखि नै कागज काहेकि लेखु नाहांति आपण पचारंतु सेमानक सेंक विरुद्ध रे काहेकि कार्यानुष्ठान ग्रहण करा जेबो नै एवं अयोग्य लोकंकु काहेकि आपणकर कुशळी दक्षतार केन्द्र चलैबा पई राज्य सरकार देबे कमळ जाक तो असुविधा को कथा को आपण धरिबे सबु क्षेत्र रे वर्तमान आम राज्य सरकारकर राजकोष गोटे दुर्नीतिर गंताघर है कौन सी डिपार्टमेंट को छाड़ी हम ना आम राज्यर मुख्यमंत्री इंडिया रे फास्ट मुख्यमंत्री प्रथम पद किंतु सबु क्षेत्र में देखिले ओडिशा तलाड़ू फास्ट तथापि किमिति फास्ट होने कौन सी जगार दलय भितर सरकार किसी करना नवीन पटनायक सरकार सब बेले गरीब लोक साधारण लोक बेकार युवक युवती मानक ट्रेनिंग देवाई जो व्यवस्था करोसी दलय कथा कौन जगार आलोचना है कौन जगार अनियमता है ना ओडिशा विकास पाई राज्य सरकार मलमल योजना प्रणयन करने कोटी कोटी टंका खर्च करुछंती प्रकृत में समस्त योजनार अर्थ किपरी खर्च हो सुफल साधारण लोक केते पाउछंती सीएजी रिपोर्ट में जल जल हुई देखा जाउछि। भुवनेश्वर रोशन रथ और प्रदीप्त महापात्र रिपोर्ट अर्गस न्यूज। समस्त रखा अधिक आप वेबसाइट अर्गस न्यूज। नमस्कार।